ଆପଣମାନେ ଯେଉଁଭଳିଆ ଭାବରେ ସାଧାରଣରେ ଗୋଟେ ପ୍ରଚଳିତ ହୁଏ, ଯାହା ନାଁରେ ଅଭିଯୋଗ ଆସେ, ଯାହା ନାଁରେ ଦୋଷାରୋପ ଆସେ, ତାଙ୍କୁ ଲୋକେ ଭୁଲ ବୁଝନ୍ତି, ତାକୁ ଲୋକେ ଦୋଷୀ ବୋଲି କୁହନ୍ତି। କିନ୍ତୁ ଆମେ ଏକମାତ୍ର ଅନୁଷ୍ଠାନ ଆପଣମାନେ, ଯାହାକୁ ସମାଜ ଦୋଷ ଦେଇ ଚାଲିଛି କି ଶିଶୁ ବିକାଶ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମା ମାନେ ସରକାରୀ ବିଦ୍ୟାଳୟଠୁ କମ୍ ଦରମା ନିଅନ୍ତି, କିନ୍ତୁ ୟାଙ୍କ ପିଲା ଟପ୍ ଆସନ୍ତି, ସରକାରୀ ପିଲା ଟପ୍ ଆସିପାରନ୍ତି। ଏଇ ଯୋଉ ଦୋଷ ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ମୁଣ୍ଡଉଥିବେ, ସେତେ ଦିନ ପର୍ଯ୍ୟନ୍ତ ସଂସ୍କାର ଭାରତୀ ଏବଂ ଏ ସଂସ୍କୃତି ପଦ୍ଧତିରେ ଯୋଉ ବିଦ୍ୟାଦାନ କରିବାର ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ବଞ୍ଚିକି ରହିଥିବ। ମୁଁ ଜଣେ ଶିଶୁ ମନ୍ଦିରର ଛାତ୍ର। ଆମେ ଗୋଟେ ପିଲାକୁ ଯେତେବେଳେ ଆମ ଗୁରୁଜୀ ଗୁରୁମା ମାନେ, ପ୍ରାରମ୍ଭ ବୋଧରୁ ଶିଶୁ ମନ୍ଦିରରେ ପାଠ ପଢ଼ିଛି, ଯେତେବେଳେ ଗୁରୁଜୀ ଗୁରୁମା ମାନେ ଆମକୁ ଶିଖାନ୍ତି, ବିଦ୍ୟାର୍ଥୀର ପଞ୍ଚ ଲକ୍ଷଣ କଥା କୁହନ୍ତି, କାକ ସ୍ନାନ ବକ ଧ୍ୟାନ ସ୍ନାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣ, ଏ କଥା ଯେତେବେଳେ କୁହନ୍ତି, ସେତେବେଳେ କୋଉଠି ନା କୋଉଠି ମନେ ଆସେ କି ବାସ୍ତବିକ ବିଦ୍ୟାର୍ଥୀ ତାର ବିଦ୍ୟାକୁ ଅର୍ଜନ କରିବାକୁ ହେଲେ ଗୁରୁ ଶିଷ୍ୟ ପରମ୍ପରାରେ ତାକୁ ଉପନୀତ ହେବାକୁ ପଡ଼ିବ। ଏଇଟା ଶିଶୁ ମନ୍ଦିରରୁ, ଶିଶୁ ବିକାଶ ବିଦ୍ୟା ମନ୍ଦିରରୁ ଆମକୁ ଶିଖେଇଛନ୍ତି। ମୁଁ କେବଳ ସମ୍ୟକରେ ଆପଣମାନଙ୍କୁ କେବଳ ଅନୁରୋଧ କରିବି, ଏବେ ଏବେ ଜାତୀୟ ଶିକ୍ଷାନୀତି ଆସିଛି, ଆପଣମାନେ ବି ସମସ୍ତେ ସେ ବିଷୟରେ ଅବଗତ ଥିବେ। NEP 2020, 2008 ମସିହାରେ ଶିଶୁ ବିକାଶ ବିଦ୍ୟା ମନ୍ଦିର, ତା ପୂର୍ବରୁ ଶିଶୁ ମନ୍ଦିର, ଯୋଉ କଥାକୁ, ଯୋଉ ସଂସ୍କାରିତ ଆଧାରିତ କଥାକୁ, ଯୋଉ ଜ୍ଞାନ ଆଧାରିତ କଥାକୁ ସାଧାରଣ ବିଦ୍ୟାଳୟରେ ଉପନୀତ ହେବା କଥା ଯୋଉଟା ଆମେ କହୁଥିଲେ, ଆଜି 2020 ମସିହାରେ ତାକୁ ସରକାର ଆଣୁଛନ୍ତି। ତା ମାନେ ଆପଣମାନେ ଗୁରୁଜୀ ଗୁରୁମା ମାନେ ଯାହା 8 ମସିହାରୁ ପଢ଼େଇଲେଣି, ସରକାରୀ ସ୍ତରରେ ବ୍ୟବସ୍ଥା କରାଯାଉଛି। ତେଣୁ ମୁଁ ଆପଣମାନଙ୍କୁ, ଆପଣମାନଙ୍କର ଯେଉଁ ସେବା ମନୋବୃତ୍ତି, ଶିକ୍ଷା ସଂସ୍କାରର ମନୋବୃତ୍ତି, ଗୋଟେ ପିଲାକୁ, ଗୋଟେ ଛାତ୍ରକୁ ଶୈକ୍ଷିକ ବାତାବରଣ ଦେବାର ଯେଉଁ ମନୋବୃତ୍ତି ଆପଣମାନେ ରଖିଛନ୍ତି, ସେଥିପାଇଁ ଅନେକ ଅନେକ ସାଧୁବାଦ ଦେଉଛି। ବାସ୍ତବିକ ପ୍ରଶିକ୍ଷଣ ଆପଣମାନେ ଆମକୁ ଦେବା କଥା, ଜୀବନ ସାର ବିଷୟରେ କହିବା ବି କଥା। ମୁଁ କେବଳ ଆପଣମାନଙ୍କର ଏ ଉପସ୍ଥିତି, ଆପଣମାନଙ୍କର ଏ ସମ୍ଭାଦସ୍ତରୀୟ କାର୍ଯ୍ୟକ୍ରମ, ମୁଁ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଜ୍ଞାପନ କରୁଛି। ଏଇଠି ଆମର ଅଧିକାରୀ ଦ୍ୱୟ ବି